Hi friends, welcome to our video. ଆଜି ଆମେ ବନେଇବା ପାଳଙ୍ଗ ପୁରୀ। ପାଳଙ୍ଗ ପୁରୀ ବନେଇବା ପାଇଁ ପ୍ରଥମେ ଆମେ ପାଳଙ୍ଗକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେବା। ତାପରେ ତାକୁ ଗ୍ରାଇଣ୍ଡରରେ ପୁରାଇ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ପାତ୍ରରେ ଆମେ କିଛି ଅଟା ଆଣିବା। ସେ ଅଟାରେ ମୁଁ କିଛି ଆଡ଼୍ କରିବି, ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବି। ଦେନ୍ ମୁଁ ଆଡ଼୍ କରିଛି ସେଥିରେ କିଛି କଳା ଜିରା। ତାପରେ ବାଟି ରଖିଥିବା ପାଳଙ୍ଗକୁ ସେଥିରେ ମୁଁ ଢାଳିଦେବି। ତାପରେ ଢାଳି ସାରିଲା ପରେ ମୁଁ ଏହାକୁ ଭଲ ଭାବରେ ଚକଡ଼ି ଦେବି। ତାପରେ କିଛି ମୋର ଏଇଭଳିଆ ବନିଗଲା ଚକଡ଼ା। ତାପରେ ତାକୁ କିଛି ସମୟ ଘୋଡ଼େଇ ଛାଡ଼ିଦେବି। ତାପରେ ଏମିତି ଠିକ୍ ଗୋଲ ଗୋଲ ଗୁଲା ବାହାର କରିଦେବି ସେଥିରୁ। ତାପରେ ସେ ଗୁଲାକୁ ୟୁଜ୍ କରି ମୁଁ ଗୋଲ ଗୋଲ ପୁରୀ ବେଲି ଦେବି। ତାପରେ ସେ ଗୋଲ ପୁରୀକୁ ଦେଖନ୍ତୁ ଆପଣମାନେ, କିଭଳି ମୁଁ ଛାଣିଲି, କିଭଳି ଗୋଲ ଗୋଲ ଗ୍ରୀନ୍ ଗ୍ରୀନ୍ ସୁନ୍ଦର ସୁନ୍ଦର ପୁରୀ ଆମର ପ୍ରସ୍ତୁତ ହୋଇଗଲା। ଆପଣମାନେ ମଧ୍ୟ ଏହିପରି ଗୋଲ ଗୋଲ ସୁନ୍ଦର ସୁନ୍ଦର ପାଳଙ୍ଗ ପୁରୀ ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାଳଙ୍ଗ ପୁରୀ ମୁଁ ବନେଇଛି ଏବଂ ଏହାକୁ ସର୍ଭ କରନ୍ତୁ ଘୁଗୁନି ତରକାରୀ ସହିତ। ଧନ୍ୟବାଦ।